ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1093 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନ୍ଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେଉଁମାନେ ବି ହାଇସ୍କୁଲ ଟିଚର୍ ପ୍ରିପାରେସନ୍ ହେଉଛନ୍ତି ଆପଣଙ୍କର ବେସିକାଲି ପ୍ରିଲିମ୍ ପାଇଁ ଆର୍ଟ୍ସ ବିସିଏମ୍ ସିବିଜେଡ଼ ପିଲା ମେନ୍ ବି ସବୁ ସବଜେକ୍ଟ ହିନ୍ଦୀ ସାଂସ୍କ୍ରିଟ୍ ପିଇଟି ସବୁର କୋର୍ସ ପ୍ରୋଭାଇଡ଼ କରୁଛୁ, ଆପଣ ଯୋଡ଼ି ହେଇପାରିବେ ଆମ ସହିତ। ଅଦରୱାଇଜ୍ ଆପଣଙ୍କର ବର୍ତ୍ତମାନ ନୋଟ୍ସ ପାଇଁ ଓନ୍ଲି ଆମେ 199 ପ୍ରୋଭାଇଡ଼ କରୁଛୁ ଆଣ୍ଡ ଆପଣ ନେଇପାରିବେ ଆର୍ଟ୍ସ ବିସିଏମ୍ ସିବିଜେଡ଼। ଆ ଡେମୋ ମୁଁ ଦେଖେଇ ସାରିଛି ଆଣ୍ଡ ଆପଣ ଦେଖନ୍ତୁ ରହିଛି ବିଏଡ୍ ସେକେଣ୍ଡ ସେମିଷ୍ଟର ରେଜଲ୍ଟ ଆସିସାରିଛି ଏଏନ୍ୟୁ ପିଲାମାନଙ୍କ ପାଇଁ ଏବଂ ସାଇଟ୍ ବର୍ତ୍ତମାନ ଖୋଲୁନାହିଁ, ସାଇଟ୍ ପ୍ରୋବ୍ଲେମ୍ ହେଉଛି, ହଲ୍ ଟିକେଟ୍ ନମ୍ବର ମାରିଲେ ବି ସାଇଟ୍ ଖୋଲୁନି। ତ ଏବେ ନୁହେଁ, ଆପଣ ମାନେ ଦୁଇ ଦିନ ଛାଡ଼ି କିମ୍ବା କାଲି ଆପଣ ଟ୍ରାଏ କରନ୍ତୁ, ହେଇଯିବ, ସର୍ଭର ପ୍ରୋବ୍ଲେମ୍ ସବୁ ରହିବନି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡ ଏଜୁକେସନ୍ କଟକ ପକ୍ଷରୁ 9/1/2023 ଏଇ ଯେଉଁ ଚିଠିଟି ଇସ୍ୟୁ ହେଇଥିଲା ଆପଣଙ୍କର ଓଟେଡ୍ ଏକ୍ଜାମ୍ 2022 ଆପଣଙ୍କର 31 ତାରିଖ ହେବା ନାହିଁ, ତା ପୂର୍ବରୁ ମନେ ପକାନ୍ତୁ। ଠିକ୍, ମୁଁ ଆପଣଙ୍କୁ କହିଥିଲି ଯେ ଓଟେଡ୍ ଏକ୍ଜାମ୍ ଆଉ ଓଏସ୍ଏସ୍ ପରେ ପରେ ହେବ ଇନ୍ଷ୍ଟାଣ୍ଟ, କାହିଁକି ଆପଣ କେହି ଏକ୍ସପେକ୍ଟ କରିନଥିଲେ ଓଏସ୍ଏସ୍ ଆପଣଙ୍କ 16 ତାରିଖ ହେଇକି ଓଟେଡ୍ 31 ତାରିଖ ହେବ ବୋଲି। ତ ମୁଁ ଆପଣଙ୍କୁ କହିଥିଲି ନାହିଁ, ଓଟେଡ୍ ଭେରି ସୁନ୍ ହେବାର ଅଛି ଆପଣଙ୍କର, ଏଇ ମାସ ଲାଷ୍ଟ ସୁଦ୍ଧା ହେବାର ଅଛି। ତ ସେୟା ହିଁ ନୋଟିସ୍ ଆସିଥିଲା, କିନ୍ତୁ ତାପରେ ଯେତେବେଳେ ସ୍ପେଶାଲ ଓଟେଡ଼୍ରେ ଗଣଶିକ୍ଷକ ଯେଉଁମାନେ ଅଛନ୍ତି ଏସ୍କେଆର୍ ଟିଚର୍ ସେମାନଙ୍କର ଫେଲୁଅର୍ଟି ବହୁତ ଆସିଥିଲା, ସେମାନଙ୍କର 49% ପ୍ରଥମେ ଆସିଥିଲା ଫେଲୁଅର୍ଟି, ତାପରେ ମାନେ 49% ଆସିଥିଲା ସକ୍ସେସ୍ ପାସ୍ ହାର, ତାପରେ ପାସ୍ ହାର 60% ହେଇଗଲା, ମାନେ ବହୁତ ସାରା କରେକ୍ସନ୍ ହେଲା, ବହୁତ ସାରା ଜିନିଷ ହେଲା, 60% ପାସ୍ ହାର ହେଇଗଲା। ତାପରେ ରେଷ୍ଟ ଯେଉଁ 40% ଆପଣଙ୍କ ରହିଲା, ଆପଣଙ୍କର 40% ଆପଣ ଦେଖିବେ ତାହେଲେ ପାଖାପାଖି 8000 ଆପଣଙ୍କର ଶିକ୍ଷକ ରହିଲେ ଯେଉଁମାନେ ମାନେ ପାସ୍ କରିପାରିଲେ ନାହିଁ। ଏ 8000 ଶିକ୍ଷକଙ୍କ ଭିତରୁ ଫର୍ମ ପୂରଣ ଆପଣଙ୍କର 16000 କରିନାହାନ୍ତି, କାରଣ 8000 ଥିଲେ, ତାଦେହରୁ 5000 ପ୍ଲସ୍ ଫର୍ମ ଫିଲ୍ଅପ୍ ହେଇଛି, 6000 ଛୁଇଁନି, 5000 ପ୍ଲସ୍ ହେଇଛି। ତ ସେଥିପାଇଁ ବୋର୍ଡ଼ ବର୍ତ୍ତମାନ ଆପଣଙ୍କର ଘୁଞ୍ଚେଇବ ନ ଘୁଞ୍ଚେଇବ ଦ୍ୱନ୍ଦ୍ୱରେ, ମୁଁ ଆପଣଙ୍କୁ ଘୁଞ୍ଚେଇବା ନିଷ୍ପତ୍ତି କହିଥିଲି, ଆଜି କହୁଛି ଘୁଞ୍ଚେଇବା ନଛ ଦ୍ୱନ୍ଦ୍ୱରେ, କାହିଁକିନା ଆପଣଙ୍କର ଯଦି ମାନେ ଯାହା ଡିସିସନ୍ ହେବ ବୋର୍ଡ଼ ପକ୍ଷରୁ ଆପଣ ଜାଣିପାରିବେ, ବ୍ୟସ୍ତ ହେବାର ନାହିଁ, ବଟ୍ ଘୁଞ୍ଚିବାର ଏବେ ବି ଚାନ୍ସ ଅଛି ଆଣ୍ଡ ଡିପେଣ୍ଡ କରୁଛି ଯଦି ଆରେଞ୍ଜମେଣ୍ଟ ହେଇପାରିଲା ଠିକ୍ ଅଛି, ନ ଅଦରୱାଇଜ୍ ଘୁଞ୍ଚିବା। ଆଉ 19 ଯେଉଁ ମେମୋ ହେଇଛି ସବୁ ଡାଏଟ୍ ଆଣ୍ଡ ଆପଣଙ୍କର ETI ଷ୍ଟେଟ୍ ଅଫ୍ ଇନ୍ଫ୍ଲୁଏନ୍ସ ନେସେସରୀ ଆକ୍ସନ୍ ପାଇଁ, ଏଇଟା ଆପଣଙ୍କର ମାନେ ଡାଏଟ୍ ଅନ୍ ଟିଚର୍ ଏଜୁକେସନ୍ SCRT ପକ୍ଷରୁ କରାଯାଇଛି, ତେଣୁ ଏଇଟାକୁ ଆମେ ଦେଖିବା ଆଦି ଏଇଟା ଇଣ୍ଡିକେଟ୍ କରୁଛି ମେ ବି ସେଇଦିନ ଏକ୍ଜାମ୍ ହେଇପାରେ, ତେଣୁ ବର୍ତ୍ତମାନ ବି ଓଟେଡ୍ ଏକ୍ଜାମ୍ ଦ୍ୱନ୍ଦ୍ୱରେ ଘୁଞ୍ଚିବ ନ ଘୁଞ୍ଚିବ ଠିକ୍ ଅଛି। ଆଉ ଯଦି ଘୁଞ୍ଚିଲା ମୁଁ ଆପଣଙ୍କୁ ଜଣେଇବି, ଯଦି ନ ଘୁଞ୍ଚିଲା ବି ଆପଣଙ୍କୁ ଜଣେଇବି, ବ୍ୟସ୍ତ ହେବାର ନାହିଁ, ବଟ୍ ପ୍ରିପାରେସନ୍ ଆପଣ କରନ୍ତୁ 31 ପାଇଁ ଆଖି ଆଗରେ ରଖି, ଯଦି ଘୁଞ୍ଚିବ ବି ଅଧିକ ଦିନ ଘୁଞ୍ଚିବନି, ବହୁତ କମ୍ ଦିନ ଘୁଞ୍ଚିବ ଠିକ୍ ଅଛି। ଆଉ ନେକ୍ସଟ ରହିଛି ଓଡ଼ିଶା ସବୋର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଆପଣଙ୍କର କ୍ୟାନ୍ସଲେସନ୍ କରାଗଲା ଅଫ୍ ଆଡ଼ଭର୍ଟାଇଜମେଣ୍ଟ ନର୍ସିଂ ଟିଚର୍ ନର୍ସିଂ ଅଫିସର ରହିଛି, ରିକ୍ରୁଟମେଣ୍ଟ ନର୍ସିଂ ଅଫିସର, ନର୍ସିଂ ଅଫିସର ବହୁତ ସାରା ପୋଷ୍ଟ ବାହାରିଥିଲା, ବଟ୍ ଏଇଟା କ୍ୟାନ୍ସଲ୍ କରିବା ଠିକ୍ ନୁହେଁ ଠିକ୍ ଅଛି। ବଟ୍ ଗଭର୍ଣ୍ଣମେଣ୍ଟ 21/1/2023 ଅର୍ଥାତ୍ ଆଜିର ନୋଟିଫିକେସନ୍ ଆପଣ ଦେଖିବେ ତାହେଲେ ଆପଣ କ୍ଲିୟର୍ ଦେଖିପାରିବେ, ଏଠି ସେଇ ଜିନିଷ ମେନ୍ସନ୍ କରାହେଇଛି, ନର୍ସିଂ ଅଫିସର ପୋଷ୍ଟ ଯେଉଁ ପିଲା ଆପ୍ଲାଏ କରିଥିଲେ, ଦ କ୍ୟାଣ୍ଡିଡେଟ୍ସ ହୁଆ ଆପ୍ଲାଏଡ୍ ଏର୍ଲିୟର୍ ଦ ପୋଷ୍ଟ ନର୍ସିଂ ଅଫିସର 2022 ଇନ୍ ରେସ୍ପନ୍ସ ଟୁ ଆଫୋର୍ସେଡ୍ ଆଡ଼ଭର୍ଟାଇଜମେଣ୍ଟ ଏଲିଜିବୁଲ୍ ଟୁ ଆପ୍ଲାଏ ଫର୍ ଦ ପୋଷ୍ଟ ନର୍ସିଂ ଅଫିସର 2023, ତେଣୁ 22 ପୋଷ୍ଟ କ୍ୟାନ୍ସଲ୍ କରାହେଇ 23 ଆପଣ କରିବେ, ପୁଣି 23 ପୋଷ୍ଟ କ୍ୟାନ୍ସଲ୍ ପରବର୍ତ୍ତୀ ମୁହୂର୍ତ୍ତରେ କରିଦେବେ, ବଡ଼ ଅଦ୍ଭୁତ କଥା ଆଜ୍ଞା। ପିଲା ଆପ୍ଲାଏ କରୁଥିବେ, ପରୀକ୍ଷା ଦେବାକୁ ଚାହିଁ ବସିଥିବେ, ନିଯୁକ୍ତି ପାଇବାକୁ ଚାହିଁ ବସିଥିବେ ଆଣ୍ଡ ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଆପଣଙ୍କର NTA ପକ୍ଷରୁ ନୋଟିସ୍, ଯେଉଁଟାକି 21 ଜାନୁଆରୀର ଏକ୍ସଟେନ୍ସନ୍ ଦ ଲାଷ୍ଟ ଡେଟ୍ ସବମିସନ୍ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ମ UGC ନେଟ୍ December 2022, ଏଥିରେ ଏକ୍ସଟେଣ୍ଡ କରାହେଇଛି ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ମ, ଆପଣ 29/12/2022 17/11/2023 ପର୍ଯ୍ୟନ୍ତ ଦିଆହେଇଥିଲା, ବର୍ତ୍ତମାନ ଏକ୍ସଟେଣ୍ଡେଡ଼୍ ଡେଟ୍ ହେଲା ଆପଣଙ୍କର 23 ଜାନୁଆରୀ ପର୍ଯ୍ୟନ୍ତ, ଆପଣ ସେ ଡେଟ୍ ଭିତରେ ବି ଆପଣଙ୍କର ଫର୍ମ ପୂରଣ କରିପାରିବେ ଆଣ୍ଡ ତାପରେ ଟ୍ରାନ୍ଜାକ୍ସନ୍ ଆପଣଙ୍କର 23 ସୁଦ୍ଧା ଲାଷ୍ଟ ନାଇଟ୍ ସୁଦ୍ଧା ଆପଣ କରିନେବେ ଠିକ୍ ଅଛି। ନେକ୍ସଟ ରହିଛି ଅସର ରିପୋର୍ଟରେ ସରକାରୀ ସ୍କୁଲ ପ୍ରତି ଆସ୍ଥା ବଢ଼ିଛି, ମହାମାରୀ ସତ୍ତ୍ୱେ ନାମଲେଖା 4% ବୃଦ୍ଧି ପାଇଛି ଏବଂ ଗୁଣାତ୍ମକ ଭିତ୍ତିଭୂମି ପିଲାଙ୍କୁ ଆକୃଷ୍ଟ କରୁଛି, ସରକାରୀ ସ୍କୁଲ ପିଲାଙ୍କୁ ସବୁ କ୍ଷେତ୍ରରେ ପାରଙ୍ଗମ କରିବାକୁ ଯୋଜନା କରାଯାଇଛି ବୋଲି ବିଭାଗ ପ୍ରକାଶ
କରିଛି ଏବଂ ଆପଣ ଦେଖିପାରୁଛନ୍ତି ଏଭଳି ଗୋଟେ ଆପଣଙ୍କର NGO ରିପୋର୍ଟ ଅବଶ୍ୟ ଆମେ କହିପାରିବା। ବହୁତ ସାରା ରିପୋର୍ଟ ଆସେ, ବହୁତ ସାରା ସର୍ଭେ କରାଯାଏ, ଆପଣଙ୍କର ଅତ୍ୟାଧୁନିକ ଭିତ୍ତିଭୂମି, ଆପଣଙ୍କର ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ବୋର୍ଡ଼, ଇଲେକ୍ଟ୍ରିକାଲ, ଆପଣଙ୍କର ଆଧୁନିକ ଜ୍ଞାନକୌଶଳ, ଏସବୁ ସ୍କୁଲକୁ ଯୋଗାଇ ଦିଆହେଉଛି। ଏବଂ ସ୍କୁଲ ରୂପାନ୍ତରଣ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ସରିଯାଇଛି, ଅବଶିଷ୍ଟ ଆପଣଙ୍କର ବର୍ତ୍ତମାନ ରୂପାନ୍ତରଣ କରାଯାଉଛି, ଶିକ୍ଷା ପଦବୀ ପୂରଣ କରାଯାଉଛି, ବିଷୟଭିତ୍ତିକ ଶିକ୍ଷା ପଦବୀ ପୂରଣ କରାଯାଉଛି। ତେବେ ସେଇ ସବୁ କଥା ଆପଣଙ୍କର ଏଠି କୁହାଯାଇଛି, କିଛି ଭିନ୍ନ କଥା ନୁହେଁ। ଏବଂ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଓଡ଼ିଶା ମାନେ ଯେଉଁ ରହିଛନ୍ତି ପ୍ରାଥମିକ ଶିକ୍ଷକ ସେମାନଙ୍କର ପଦୋନ୍ନତି ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବି ଆସିବା ଯାଉଛି। ଏବଂ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପାରିତ ହେଲା, ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ନେଡ଼ ଆପଣ ଦେଖିପାରୁଛନ୍ତି, ଏବଂ ଏଥିରେ କ୍ୟାବିନେଟ୍ ମୋହର ଲାଗିଛି, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ 12 ପ୍ରସ୍ତାବ ପାରିତ ହୋଇଛି। ଏଥିରେ ଆଜି ଆପଣ ଦେଖିଛନ୍ତି ମୁଖ୍ୟ ଶାସନ ସଚିବ ନଥିଲେ, ଉନ୍ନୟନ କମିଶନର ଏହାର ଟେଲିକାଷ୍ଟ କରିଛନ୍ତି, ଏହାକୁ ପଢ଼ିଛନ୍ତି ଆଣ୍ଡ ମୁଁ ଆପଣଙ୍କୁ ଦେଖେଇ ବି ଦେଇଛି କମ୍ପ୍ଲିଟ। ଅଧିକ କିଛି ଶିକ୍ଷା ଦେବା ପାଇଁ ନାହିଁ, କେବଳ ଯେଉଁମାନେ ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଛନ୍ତି ସେମାନଙ୍କର ଗ୍ରାଣ୍ଟିନ ଆଡ଼୍ ବ୍ୟବସ୍ଥା କରାହୋଇଛି। ଏବଂ 21,000 ଯେଉଁଥିରେ କି 11,000 ପାଖାପାଖି ଶିକ୍ଷକ ମାନେ ଶିକ୍ଷକ ଅବଶ୍ୟ କହିପାରିବାନି, ଆମେ PGT କହିପାରିବା, ସେମାନେ ଉପକୃତ ହୋଇପାରିବେ। ଏବଂ 81,000 ନିଯୁକ୍ତିପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ଏଇଟା ଆଜିର ନୁହେଁ, ବହୁତ ଦିନ ନିଯୁକ୍ତି ଆପଣଙ୍କର ବାହାର ଥିଲା, ରିକ୍ରୁଟମେଣ୍ଟ ପେଣ୍ଡିଂ ଥିଲା, ପିଲାମାନେ ସିଲେକ୍ସନ୍ ହୋଇଥିଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଗଲା। ନେକ୍ସଟ ଆପଣ ଦେଖିପାରିବେ, ନେକ୍ସଟ ହୋଇଛି ଆପଣଙ୍କର ଅଣ୍ଡା ଦର ବୃଦ୍ଧି ପାଇଁ ପ୍ରାଥମିକ ଶିକ୍ଷକ ସଂଘ ଦାବି ବାରମ୍ବାର ଦାବି ହେଉଛି, ବଟ୍ ସରକାର ଶୁଣିଲେ ତ ଅଣ୍ଡା ବଜାରରେ ମୂଲ୍ୟ 8 ଥିଲା ବେଳେ ଆପଣ 5 ଅଣ୍ଡା କିଣିବା ପାଇଁ ନିର୍ଦ୍ଦେଶ ପାଉଛନ୍ତି ଏବଂ ଟଙ୍କା ପାଉଛନ୍ତି, କ'ଣ କରାଯିବ? ପିଲାଙ୍କୁ ଫାଳେ ଲେଖା ଅଣ୍ଡା ଦିଅନ୍ତୁ, ନହେଲେ ଗୋଟେ ପିଲାକୁ ଅଣ୍ଡା, ଗୋଟେ ପିଲାକୁ କେଶର ଦିଅନ୍ତୁ, ଠିକ୍ ଅଛି? ଆଉ କ'ଣ କରାଯିବ? ବିକଳ୍ପ ଆଉ କିଛି ନାହିଁ, ସରକାର ନ ଶୁଣିବେ। ଆଣ୍ଡ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ଯୁବ କଂଗ୍ରେସ ସତ୍ୟାଗ୍ରହ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସରକାର ଏନେଇ ସତ୍ୟାଗ୍ରହ କରିଛନ୍ତି। ଏବଂ ତୃତୀୟ ଶ୍ରେଣୀ ବୃତ୍ତି ଫଳ ପ୍ରକାଶନୀ ଅନିୟମିତତା ଅଭିଯୋଗ, ଯାହାର ତଦନ୍ତ ଆରମ୍ଭ କରାଯାଇଛି, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ମିଳିଛି। ନିଆଳି ଅଞ୍ଚଳରେ ଏଭଳି ଘଟଣା ଘଟିଛି ଯେ ଆପଣଙ୍କର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହା ତଦନ୍ତ ଆରମ୍ଭ କରାଯାଇଛି। ପ୍ରାଥମିକ ତଦନ୍ତ ପରେ ପରୀକ୍ଷାଧାରୀ ଚଞ୍ଚକତା କରାଯାଇଥିବା ନେଇ ତଦନ୍ତରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉ ସ୍ୱୀକାର କରିଛନ୍ତି। ତ ଶିକ୍ଷକଙ୍କର ଗୋଟେ ଆପଣ ନୋବେଲ ପ୍ରଫେସନ୍, ଆଉ ଶିକ୍ଷକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ଏଇ ଜିନିଷକୁ ସ୍ୱଭାବ ପାଏ ନା, ଶିକ୍ଷକ ପାଇଁ ସବୁ ପିଲା ସମାନ ହେବା ଉଚିତ, ପାତର ଅନ୍ତର ଏଇଟା ଗ୍ରହଣୀୟ ନୁହେଁ। ଓକେ, ଆଣ୍ଡ 2023-24 ଶିକ୍ଷାବର୍ଷ କ୍ୟାଲେଣ୍ଡର ପ୍ରଚଳିତ ହୋଇଛି, ଅର୍ଥାତ୍ ପିଲାମାନେ RT ନର୍ମସ୍ ଅନୁସାରେ ବେସରକାରୀ ସ୍କୁଲରେ 25% ସିଟ୍ରେ ନାମ ଲେଖାଇ ପାରିବେ, ଏନେଇ ଆପ୍ଲାଏ ଆରମ୍ଭ ହେବ, ଗତକାଲି ମୁଁ ଆପଣ ଡିଟେଲ୍ସ କହିଥିଲି। ନେକ୍ସଟ ହୋଇଛି ଆପଣ ଦେଖିପାରୁଛନ୍ତି, ଏମିତି ଚାଲିଛି ଗଞ୍ଜାମ ଶିକ୍ଷା ବିଭାଗ, ବାବୁ ବଦଳିଲେ ଯୋଜନା ବନ୍ଦ। ଏଇଟା କେବଳ ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ ଏଭଳି ଯୋଜନା ହୁଏ, ବିଭିନ୍ନ କଥା ଆପଣ ଦେଖିଛନ୍ତି, ଆପଣଙ୍କର ଜିରୋ ରେଜଲ୍ଟ ପାଇଁ ମିଶନ ଜିରୋ, ବିଭିନ୍ନ ପ୍ରକାର ଆପଣଙ୍କର ସ୍କିମ୍ କରାଯାଏ, ବଟ୍ ଯେତେବେଳେ DO ଚେଞ୍ଜ ହୋଇଯାଆନ୍ତି, ଶିକ୍ଷା ବିଭାଗ ଅଧିକାରୀ ଚେଞ୍ଜ ହୋଇଯାଆନ୍ତି, ନିୟମ ପରିବର୍ତ୍ତନ ହୋଇଯାଏ, ନୂଆ DO ଆସନ୍ତି, ଚିନ୍ତାଧାରା ଭିନ୍ନ, ତ ସେମାନଙ୍କର ଆପଣଙ୍କର ଏକ୍ଜିକ୍ୟୁଟ୍ କରିବା ନଜରିଆ ଭିନ୍ନ, ତେଣୁ ସେଥିପାଇଁ ଡିସିସନ୍ ଚେଞ୍ଜ ଯେ ଏଥିରେ ବଡ଼ କଥା କିଛି ନୁହେଁ। ଏବଂ ଠିକ୍ ନମ୍ବର ଦେବା ପାଇଁ କୋର୍ଟକୁ ନିର୍ଦ୍ଦେଶ, ହାଇକୋର୍ଟଙ୍କର SOTET ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ହୋଇଥିଲା, ଏବଂ ଯେଉଁଥିରେ କି ପିଲା ଯେତିକି ନମ୍ବର OMR ରଖିଛନ୍ତି ଆନ୍ସର୍ରେ ରେଜଲ୍ଟରେ ସେୟା ରିଫ୍ଲେକ୍ଟ ହୋଇନଥିଲା, ଯେହେତୁ ରିଫ୍ଲେକ୍ଟ ହୋଇନଥିଲା ସେମାନେ ବୋର୍ଡ଼ ଅଫିସ୍ ଯାଇଥିଲେ, ଅଭିଯୋଗ କରିଥିଲେ, ବଟ୍ ବୋର୍ଡ଼ ଶୁଣିବାକୁ ନାରାଜ, କାହା କଥା ବୋର୍ଡ଼ କେବେ ଶୁଣେନି, କାହାକୁ କେବେ ସାହାଯ୍ୟ କରେନି, କରିବ କେମିତି? ଯେଉଁଥିପାଇଁ ସେମାନେ ବାଧ୍ୟ ହେଲେ ହାଇକୋର୍ଟର ଆଶ୍ରୟ ନେବା ପାଇଁ, ଏବଂ ହାଇକୋର୍ଟ ବର୍ତ୍ତମାନ ଅର୍ଡ଼ର ଦେଇଛନ୍ତି ଯେ ଠିକ୍ ଭାବେ ଆପଣଙ୍କ ମୂଲ୍ୟାଙ୍କନ କରନ୍ତୁ, ଯେତିକି ପିଲା କରିଛି ତାକୁ ଠିକ୍ ଭାବେ ତର୍ଜମା କରନ୍ତୁ। ଆଣ୍ଡ ଖୋଲା ପାରଦର୍ଶୀ ପୋର୍ଟାଲ, 42,000 ପିଲାଙ୍କୁ ନିଃଶୁଳ୍କ ଶିକ୍ଷା ଲକ୍ଷ୍ୟ ରଖାହୋଇଛି ଏ ବର୍ଷ, ଚଳିତ ବର୍ଷ। ଏବଂ ଡାକୋଟା ଦେଖିବା ପାଇଁ ନୁହେଁ, ସ୍ଥାୟୀ ନିଯୁକ୍ତି, ବାସ୍ତବରେ ସ୍ଥାୟୀ ନିଯୁକ୍ତି ଦରକାର, ବହୁତ ସାରା ବର୍ତ୍ତମାନ ଆଉଟସୋର୍ସିଂ ଏମ୍ପ୍ଲୟ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ବି ହୋମଗାର୍ଡ଼ ମାନେ କାନ୍ଦୁଛନ୍ତି, ବର୍ତ୍ତମାନ ସୁଦ୍ଧା କନିଷ୍ଠ ଶିକ୍ଷକମାନେ କାନ୍ଦୁଛନ୍ତି, ତ ସେମାନଙ୍କୁ ରେଗୁଲାଇଜେସନ୍ କରାଯାଉ, ସେମାନଙ୍କର ଦରମା ବହୁତ ନିମ୍ନ, ଯେଉଁଟାକି ଯେଉଁଥିରେ କି ଚଳିବା ଆଦୌ ସମ୍ଭବ ନୁହେଁ। ଏବଂ ଯୁବ କଂଗ୍ରେସର ଦାବି, ସରକାରୀ ଚାକିରି ଆବେଦନ ବୟସ 42 ବୃଦ୍ଧି କରାଯାଉ, ନଚେତ ରାଜ୍ୟପାଳଙ୍କୁ ଦାୟୀପତ୍ର ପ୍ରଦାନ କରାଯିବ, ରାଜ୍ୟଭାବେ ବିକ୍ଷୋଭ କରାଯିବ। ତ କଥା ହେଉଛି ଆପଣଙ୍କର ନିଶ୍ଚିତ ଭାବରେ ଆମେ କହିପାରିବା ଏ ବର୍ଷ କିଛି ଚେଞ୍ଜେସ୍ ତ ହେବାର ହିଁ ଅଛି, ଗୋଟେ ବଡ଼ ଚେଞ୍ଜେସ୍ ହେବାର ଅଛି, ଯାହାର ସଙ୍କେତ ଏବେ ମିଳିପାରୁନି ବଟ୍ ହେବ। ତ ଏଥିରେ ଆପଣଙ୍କର ସମସ୍ତ କର୍ମଚାରୀ ରେଗୁଲାର ହେବେ, ବୟସ ବୃଦ୍ଧି ହେଉ ବା ଆପଣ ରିଟାୟାରମେଣ୍ଟ ବୟସ 62 ହେଉ, ତ
ତ ଏହାର ଗୋଟେ ଆମେ ସମସ୍ତେ ଆଣ୍ଟିସିପେସନ୍ ରଖିଛେ ଏବଂ ଏଇଟା ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ବିଗ୍ ଡିସିସନ୍ ଆସିବ ଆମ ସାମ୍ନାକୁ, ମାନେ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ବଜେଟ୍ ପୂର୍ବରୁ ଆସିଯିବ। ତ କେବଳ କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ ଅଦଳ ବଦଳକୁ ରାଜ୍ୟ ସରକାର ଚାହିଁ ବସିଛନ୍ତି। ଯାହା ବି ହଉ, ତେବେ ଆଜିର ଭିଡ଼ିଓ ଆମେ ଶେଷ କରିବା, ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ ଦେଇ ଦିଅନ୍ତୁ।